ତୃତୀୟ ଶ୍ରେଣୀର କୁନି କୁନି ପିଲାମାନେ, ଆଜି ଆମେ ଭିଡ଼ିଓରେ 2025ରେ ହବାକୁ ଯାଉଥିବା ବୃତ୍ତି ପରୀକ୍ଷା ପାଇଁ ସାହିତ୍ୟରୁ କିଛି ପ୍ରଶ୍ନ ଆମେ ଭିଡ଼ିଓରେ ଆଲୋଚନା କରିବା, ଯାହା ତମ ବୃତ୍ତି ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ପିଲାମାନେ, ତା ପୂର୍ବରୁ ତମମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ତ ପିଲାମାନେ, ଯାହାଫଳରେ ଯେତେବେଳେ ବି ମୁଁ ଏଇଭଳି ଭିଡ଼ିଓ ଅପଲୋଡ଼ କରିବି, ସଙ୍ଗେ ସଙ୍ଗେ ତମମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତମମାନେ ଘରେ ବସି ଏହିଭଳି ଭିଡ଼ିଓ ପାଇପାରିବ। ତ ପିଲାମାନେ, ଆମେ ଆଉ ସମୟ ନଷ୍ଟ ନ କରି ଦେଖିବା ଏବେ ପ୍ରଥମ ପ୍ରଶ୍ନ କ'ଣ ଅଛି। ତ ପିଲାମାନେ, ସବୁ ବିଷୟରୁ ସଟାଇ ପ୍ରଶ୍ନ ଏଇ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତ ଦେଖିବା ଏବେ ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ପିଲାମାନେ, ଜନ୍ମଭୂମିକୁ କାହା ସହିତ ତୁଳନା କରାଯାଇଛି? ତାହେଲେ ଜନ୍ମଭୂମିକୁ କାହା ସହିତ ତୁଳନା କରାଯାଇଛି? ଅପସନ୍ ଅଛି ମା, ପିଉସୀ, ମାଉସୀ, ବାପା। ତାହେଲେ ଜନ୍ମଭୂମିକୁ ପିଲାମାନେ ମନେ ରଖିବ, ମା ସହିତ ହିଁ ତୁଳନା କରାଯାଇଛି। ହେଲା, କ ହେଇଯିବ ସଠିକ ଉତ୍ତର, 1 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଅପସନ୍ ଅଛି ଆକାଶରେ, ଗଛ ଉପରେ, ପୋଖରୀରେ, ନଦୀରେ। ତ ନିହାତି ଭାବରେ ପିଲାମାନେ, ମାଙ୍କଡ଼ମାନେ ପୋଖରୀରେ, ହେଲା, ମନେ ରଖିବ, ପୋଖରୀରେ ହିଁ ଜହ୍ନକୁ ଦେଖିଥିଲେ, ଯାହାଫଳରେ ସେମାନେ ବହୁତ ଖୁସି ହୋଇ ଯାଇଥିଲେ। 3 ନମ୍ବର ପ୍ରଶ୍ନ ପିଲାମାନେ, ଗାନ୍ଧିଜୀ ଅନ୍ୟ କେଉଁ ନାମରେ ପରିଚିତ? ତାହେଲେ ପିଲାମାନେ, ଗାନ୍ଧିଜୀ ଅନ୍ୟ କେଉଁ ନାମରେ ପରିଚିତ? ଅପସନ୍ ଅଛି ନେତାଜୀ, ବାପୁଜୀ, ଗୁରୁଜୀ, ସର୍ଦ୍ଦାରଜୀ। ତାହେଲେ ଗାନ୍ଧିଜୀ ଅନ୍ୟ କେଉଁ ନାମରେ ପରିଚିତ? ବାପୁଜୀ ନାମରେ ପରିଚିତ। ହେଲା, ଖ ହେଇଯିବ ସଠିକ ଉତ୍ତର। 4 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା, ପାନେ ଦେବାର ଅର୍ଥ କ'ଣ? ତ ପିଲାମାନେ, ପାନେ ଦେବା, ତ ନିହାତି ଭାବରେ ତମମାନେ ସ୍କୁଲରେ କ'ଣ ସାଙ୍ଗସାଥିଙ୍କ ସହିତ ଝଗଡ଼ା ହେଲେ କ'ଣ ନା ପାନେ ଦେଉଛି ରହିଥାଏ, ଏମିତି କହିଥାଉ ନା ନାହିଁ? ପାନେ ଦେବା ଅର୍ଥ ପିଲାମାନେ କ'ଣ ନା ଉଚିତ ଶିକ୍ଷା ଦେବା। ହେଲା, ଅପସନ୍ ଅଛି ପାନ ଖଣ୍ଡେ ଦେବା, ନା ଦଣ୍ଡ ଦେବା, ନା ଉଚିତ ଶିକ୍ଷା ଦେବା, ନା ପାଣି ଗ୍ଲାସ ଦେବା। ତାହେଲେ ସଠିକ ଉତ୍ତର ହେଇଯିବ ଉଚିତ ଶିକ୍ଷା ଦେବା। ତ ପିଲାମାନେ ମନେ ରଖିବ, ଏଇଭଳି ରୂଢ଼ି ତମମାନଙ୍କର ଆସିବ, ଜମା ବି କନଫ୍ୟୁଜନ ହେବ ନାହିଁ। ପାନେ ଦେବାର ଅର୍ଥ ହେଉଛି ଉଚିତ ଶିକ୍ଷା ଦେବା। 5 ନମ୍ବର ପ୍ରଶ୍ନ ପିଲାମାନେ, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ତ ପିଲାମାନେ, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ଅପସନ୍ ଅଛି ମଧୁବାବୁ, ଗୋପବନ୍ଧୁ, ପଠାଣି ସାମନ୍ତ, ଫକୀରମୋହନ। ତାହେଲେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ଆମେ ପଢିଥିଲେ, ସେ ହେଉଛନ୍ତି କିଏ ନା ପଠାଣି ସାମନ୍ତ। ଅପସନ୍ କ ହେଇଯିବ ସଠିକ ଉତ୍ତର, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ହେଉଛନ୍ତି ପଠାଣି ସାମନ୍ତ। ତ ପିଲାମାନେ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ତାହେଲେ ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଅପସନ୍ ଅଛି ଉତ୍କଳ ଭାରତୀ, ଉତ୍କଳ କେଶରୀ, ଉତ୍କଳ ଘଣ୍ଟ, ଉତ୍କଳ ଗୌରବ। ତାହେଲେ ସଠିକ ଉତ୍ତର ହେଇଯିବ ଉତ୍କଳ ଗୌରବ। ତ ପିଲାମାନେ ମନେ ରଖିବ, ମଧୁବାବୁଙ୍କୁ ଉତ୍କଳ ଗୌରବ ଉପାଧି ମିଳିଥିଲା। 7 ନମ୍ବର ପ୍ରଶ୍ନ ପିଲାମାନେ ଅଛି, କେଉଁମାନେ ବାନର ସେନା ସାଜିଥିଲେ? ତାହେଲେ କେଉଁମାନେ ବାନର ସେନା ସାଜିଥିଲେ? ଅପସନ୍ ଅଛି ପିଲାମାନେ, ବୃଦ୍ଧମାନେ, ଯୁବକମାନେ, ଯୁବତୀମାନେ। ତାହେଲେ କେଉଁମାନେ ବାନର ସେନା ସାଜିଥିଲେ? ପିଲାମାନେ। ହେଲା, ମନେ ରଖିବ, ପିଲାମାନେ ହିଁ ବାନର ସେନା ସାଜିଥିଲେ। 8 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା, ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ଅପସନ୍ ଅଛି ମହୁମାଛି, ଟିକି ଫୁଲ, ପ୍ରଜାପତି, ଭଅଁର। ତାହେଲେ ଟିକି ଫୁଲଟି ହିଁ ଡାକୁଥିଲା, ଭକତି ଅନ୍ତରେ ଟିକି ଫୁଲ ହିଁ ପରମେଶ୍ୱରଙ୍କୁ ଡାକୁଥିଲା। ହେଲା, ତାହେଲେ ମନେ ରଖିବ, ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା ନା ଟିକି ଫୁଲ ହିଁ ଡାକୁଥିଲା। 9 ନମ୍ବର ପ୍ରଶ୍ନ, ରାଜା ନରସିଂହ ଦେବ କେଉଁ ଦେବତାଙ୍କ ପୂଜା ପାଇଁ ମନ୍ଦିରଟିଏ ତୋଳାଇଥିଲେ? ତ ପିଲାମାନେ, ଆମେମାନେ ପଢିଥିଲେ, ସୂର୍ଯ୍ୟ ଦେବତାଙ୍କ ପୂଜା ପାଇଁ ମନ୍ଦିରଟିଏ ତୋଳାଇଥିଲେ। ଅପସନ୍ ଅଛି ଶିବ, ଜଗନ୍ନାଥ, ସୂର୍ଯ୍ୟ, ଗଣେଶ। ତାହେଲେ ସଠିକ ଉତ୍ତର ହେଇଯିବ ପିଲାମାନେ ସୂର୍ଯ୍ୟ। ରାଜା ନରସିଂହ ଦେବ ସୂର୍ଯ୍ୟ ଦେବତାଙ୍କ ପୂଜା ପାଇଁ ମନ୍ଦିରଟିଏ ତୋଳାଇଥିଲେ। 10 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା, ଏଠି କ'ଣ ଅଛି? ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ଇଂରାଜୀ ଶବ୍ଦରୁ ଆସିନାହିଁ? ଅପସନ୍ ଅଛି ଫଟୋ, ବ୍ୟାଟେରୀ, ଷ୍ଟେସନ, ଅମ୍ଳଜାନ। ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇଂରାଜୀ ଶବ୍ଦରୁ ଆସିନାହିଁ? ତାହେଲେ ଅମ୍ଳଜାନ। ହେଲା, 11 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଅଛି ଦେଖିବା। 11 ନମ୍ବର ପ୍ରଶ୍ନ ପିଲାମାନେ, ନିମ୍ନ ଶବ୍ଦ ଯୋଡ଼ି ମଧ୍ୟରୁ କେଉଁଟି ଠିକ ନୁହେଁ? ଅପସନ୍ ଅଛି ଧନୀର ପିଲାମାନେ ଗରିବ ହବ, ଏଟା ଠିକ ଅଛି। ପ୍ରାଚୀନର ନବୀନ, ପ୍ରାଚୀନ ମାନେ କ'ଣ ପିଲାମାନେ? ପୁରୁଣା, ନବୀନ ମାନେ ନୂଆ। ଜନନୀ ଭଗିନୀ, ତ ଜନନୀର ଭଗିନୀ କେବେ? ଜନନୀ ମାନେ ମା, ଭଗିନୀ ମାନେ ହଉଛି ଭଉଣୀ, ଏଟା ତ ପିଲାମାନେ କେବେ ବି ହବନି। ସୁଖର ଦୁଃଖ ପିଲାମାନେ ଠିକ ଅଛି। ସେ କହିଛି, ପ୍ରଶ୍ନ କହିଛି ଯେ ନିମ୍ନ ଶବ୍ଦ ଯୋଡ଼ି ମଧ୍ୟରୁ କେଉଁଟି ଠିକ ନୁହେଁ? ତାହେଲେ ଜନନୀ ଭଗିନୀ, ଜନନୀ ଅର୍ଥ ମା, ହେଲା, ମାର କ'ଣ ହବ? ବାପା ହେଇପାରିଥାନ୍ତା ଏଠି, ତାହେଲେ ଏଇଟା ହଉଛି ଭୁଲ। ହେଲା, ତାହେଲେ ଗ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, କେଉଁଠାରେ ଅକାଳ ମରୁଡ଼ି ପଡ଼ିଥିଲା? ତ ପିଲାମାନେ, ଯେଇ ସବୁ ପ୍ରଶ୍ନ ଗୁଡ଼ା ସବୁ ଆମେ ପୂର୍ବରୁ ପଢି ସାରିଥିଲେ, ଆଉ ଥରେ ରିଭିଜନ ପାଇଁ ଆମେ ଆକୁ କ'ଣ ମନେ ପକାଉଛନ୍ତି। ତ ତ ପିଲାମାନେ, ଏଇଠି ଅଛି କ'ଣ, କେଉଁଠାରେ ଅକାଳ ମରୁଡ଼ି ପଡ଼ିଥିଲା? ଅପସନ୍ ଅଛି ବଙ୍ଗଳାରେ, ଓଡ଼ିଶାରେ, ବିହାରରେ, ଆସାମରେ। ତାହେଲେ ପିଲାମାନେ, ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥିଲା, ଯାହାଫଳରେ କ'ଣ ଯୁବକଟି ବିଦ୍ୟାସାଗରଙ୍କୁ ଟଙ୍କାଟିଏ ମାଗିଥିଲା। ଟଙ୍କାଟିଏ କ'ଣ ପିଲାମାନେ ନା କିଛି ପଇସା ହିଁ ମାଗିଥିଲା ସେ, ହେଲା। ତାକୁ ସିଏ 1 ଟଙ୍କା ହିଁ ଦେଇଥିଲେ। ତାହେଲେ କେଉଁଠାରେ ଅକାଳ ମରୁଡ଼ି ପଡ଼ିଥିଲା? ବଙ୍ଗଳାରେ ହିଁ ପଡ଼ିଥିଲା। କ ହେଇଯିବ ସଠିକ ଉତ୍ତର। 2 ନମ୍ବର ପ୍ରଶ୍ନ ପିଲାମାନେ, କେଉଁ ଅଞ୍ଚଳ ବ୍ୟତୀତ ଓଡ଼ିଶାର ସବୁ ସ୍ଥାନ ଇଂରେଜମାନଙ୍କ ଦଖଲକୁ ଯାଇଥିଲା? ଅପସନ୍ ଅଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଭୁବନେଶ୍ୱର। ତାହେଲେ ସଠିକ ଉତ୍ତର ହେଇଯିବ ଖୋର୍ଦ୍ଧା। ପିଲାମାନେ, ମନେ ରଖିବ, ଖୋର୍ଦ୍ଧା ଅଞ୍ଚଳ ବ୍ୟତୀତ ଓଡ଼ିଶାର ସବୁ ସ୍ଥାନ ଇଂରେଜମାନଙ୍କ ଦଖଲକୁ ଯାଇଥିଲା, ହେଲା। ଇଂରେଜ ମାନେ ଅକ୍ତିଆର କରିନେଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା, କୋଣାର୍କ ମନ୍ଦିରରେ କେତୋଟି ପଥର ଘୋଡ଼ା ଅଛି? ଅପସନ୍ ଅଛି ପାଞ୍ଚଟି, ଛଅଟି, ସାତଟି, ଆଠଟି। ତାହେଲେ ପିଲାମାନେ, ଆମେ ପଢିଥିଲେ ପୂର୍ବ କ୍ଲାସରେ, କୋଣାର୍କ ମନ୍ଦିରରେ ସାତଟି ପଥର ଘୋଡ଼ା ଅଛି, ହେଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା, ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ଯୋଡ଼ି ଶବ୍ଦ ନୁହେଁ? ଅପସନ୍ ଅଛି ପାଠ ଷାଠ। ଏମିତି କହିଥାଉ ପିଲାମାନେ ଆମେ, ପାଠ ଷାଠ କିଛି ପଢୁନି ଏଇ ଛୁଆଟା, ଏମିତି କହିଥାଉ। ପୁନିଅ ପରବ। ତ ପିଲାମାନେ, ପୁନିଅ ପରବ ଆମେ କହିଥାଉ, ପୁନେଇ ପରବ ଏମିତି କହିଥାଉ। ଯାନି ଯାତ୍ରା ବି କହିଥାଉ, ହେଲା। ଦିବା କର। ତାହେଲେ ଏଟା ପିଲାମାନେ ଆମେ କହିନଥାଉ। ତାହେଲେ କ'ଣ ନା ଏଇଟା ହଉଛି ଗୋଟେ ଯୋଡ଼ି ଶବ୍ଦ ନୁହେଁ, ହେଲା। ନିହାତି ଭାବରେ ଏଇଟା ଗୋଟେ ଭୁଲ ଶବ୍ଦ। ତାହେଲେ ଘ ହେଇଯିବ ସଠିକ ଉତ୍ତର। 5 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା ଏଠି, ଯେପରି ପାଠରୁ ପଠିତ, ସେହିପରି ଚିନ୍ତାରୁ କ'ଣ ହବ? ଚିନ୍ତିତ। ତାହେଲେ ଅପସନ୍ ଅଛି ଚିନ୍ତନ, ଚିନ୍ତା କରିବା, ଚିନ୍ତିତ, ଭାବିବା। ତାହେଲେ ପାଠରୁ ଯେପରି ପଠିତ, ସେହିପରି ଚିନ୍ତାରୁ ଚିନ୍ତିତ ହିଁ ହବ, ହେଲା। 6 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା, ଶୁଦ୍ଧ ବନାନଟି ବାଛ। ତ ପିଲାମାନେ, ଶୁଦ୍ଧ ବନାନଟିକୁ ବାଛିବା। ବୀରଭୂମି, ବୀରଭୂମି ଏଠି ଦେଇଛି କେତେ ଗୁଡ଼ିଏ। ଶୁଦ୍ଧ ବନାନଟିକୁ ଖାଲି ପିଲାମାନେ ତମାନେ ମନେ ରଖିବ, ବାକି ଗୁଡ଼ିକ ସବା ଜମା ବି ଦେଖିବ ନାହିଁ, କାହିଁକି ନା କନଫ୍ୟୁଜନ ହେଇଯିବ। ଏଇ ଯୋଉ ବରେ ଦୀର୍ଘଇକାରେ ବି ର, ଭରେ ଦୀର୍ଘଉକାରେ, ମରେ ଦୀର୍ଘଇକାରେ, ହେଲା। ବୀରଭୂମିକି ତମାନେ ମନେ ରଖିବ, ହେଲା। ବାକି ଗୁଡ଼ିକ ଜମା ବି ମନେ ରଖିବନି, କାହିଁକି ନା କନଫ୍ୟୁଜନ ହେଇଯିବ ବହୁତ ସାରା ଅପସନ ଦେଖିକି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ପଠାଣି ସାମନ୍ତ କେ ଉପାଧି ପାଇଥିଲେ? ତାହେଲେ ପିଲାମାନେ, ଆମେ ପଢିଥିଲେ ମହୋମୋପାଧ୍ୟାୟ ଉପାଧି। ଏଠି ମହୋମୋପାଧ୍ୟାୟ, ମହୋମୋପାଧ୍ୟାୟ, ମହାପାଧ୍ୟାୟ, ମହାପାଧ୍ୟାୟ। ତ ପିଲାମାନେ, ମହାମହୋପାଧ୍ୟାୟ ଉପାଧି ପାଇଥିଲେ। ତାହେଲେ ଖ ହେଇଯିବ ସଠିକ ଉତ୍ତର। ତ ପିଲାମାନେ, ଭଲ ଭାବରେ ତମାନେ କ'ଣ ବନାନକୁ ଲକ୍ଷ୍ୟ କର, କାହିଁକି ନା ଏଇଭଳି ବହୁତ ସାରା ଅପସନ ଦେଇଥିବ, ତମାନେ କନଫ୍ୟୁଜନ ହେଇଯିବ। ଜାଣିଥିବ ଯେ ମହୋମୋପାଧ୍ୟାୟ ଉପାଧି ପାଇଥିଲେ, କିନ୍ତୁ ଏଇଭଳିଆ କ'ଣ ବିଭିନ୍ନ ଉପାୟରେ ଲେଖା ଯାଇଥିବ, ଯାହାଫଳରେ ତମମାନେ ଅପସନ ଦେଖିକି କନଫ୍ୟୁଜନ ହେଇଯିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, କ'ଣ ଦେଇଛି? ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି, ଏ କଥା କିଏ କାହାକୁ କହିଥିଲେ? ଅପସନ ଅଛି ବକ୍ସି ଦଳ ବେହେରାଙ୍କୁ କହିଥିଲେ, ନା କରୁଣାକର ଛୁଆଳ ସିଂହଙ୍କୁ କହିଥିଲେ, ନା ଦଳ ବେହେରା ଛୁଆଳ ସିଂହଙ୍କୁ କହିଥିଲେ, ନା ବକ୍ସି ଛୁଆଳ ସିଂହଙ୍କୁ କହିଥିଲେ। ତାହେଲେ ଏ କଥା ଦଳ ବେହେରା ଛୁଆଳ ସିଂହଙ୍କୁ ହିଁ କହିଥିଲେ, ହେଲା। ଗ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ସାଧବ ମାନେ କେଉଁ ମାସରେ ବୋଇତରେ ଦୂରଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ? ଅପସନ ଅଛି କାର୍ତ୍ତିକ, ମାର୍ଗଶିର, ଆଷାଢ, ପୌଷ। ତ ପିଲାମାନେ, ଆମମାନେ ଯେତେବେଳେ ପଢିଥିଲେ, ସାଧବ ମାନେ କାର୍ତ୍ତିକ ମାସରେ ହିଁ ବୋଇତରେ ଦୂରଦେଶକୁ ବେପାର ବାଣିଜ୍ୟ କରିବାକୁ ସେମାନେ ଯାଉଥିଲେ। ତାହେଲେ କାର୍ତ୍ତିକ ମାସ, ହେଲା। କ ହେଇଯିବ ସଠିକ ଉତ୍ତର। 10 ନମ୍ବର ପ୍ରଶ୍ନ ପିଲାମାନେ ଅଛି, ବୀର କିଶୋରଙ୍କୁ କେଉଁ ଉପାଧି ମିଳିଥିଲା? ଅପସନ ଅଛି କବି ସମ୍ରାଟ, ଭକ୍ତ କବି, କବି ସୂର୍ଯ୍ୟ, ଜାତୀୟ କବି। ତାହେଲେ ବୀର କିଶୋରଙ୍କୁ ଜାତୀୟ କବି ଉପାଧି ମିଳିଥିଲା। 11 ନମ୍ବର ପ୍ରଶ୍ନ ପିଲାମାନେ, ଓଡ଼ିଶାର ବାଘ ଅଭୟାରଣ୍ୟ କେଉଁଠାରେ ଅଛି? ଅପସନ ଅଛି ଚନ୍ଦକା। ଚନ୍ଦକା କହିଲେ ପିଲାମାନେ ହାତୀ। ଶିମିଳିପାଳ କହିଲେ କ'ଣ ବାଘ। ଟିକରପଡା, ଉଷାକଠି। ତାହେଲେ ଓଡ଼ିଶାର ବାଘ ଅଭୟାରଣ୍ୟ କେଉଁଠାରେ ନା ଶିମିଳିପାଳ, ହେଲା। ମନେ ରଖିବ, ଶିମିଳିପାଳ। 12 ନମ୍ବର ପ୍ରଶ୍ନ ପିଲାମାନେ ଅଛି, ଦେଖିବା ଏଠି, ବଣ ଅଦାଲତ ପ୍ରସଙ୍ଗରେ ମନ୍ତ୍ରୀ କିଏ ଥିଲେ? ଅପସନ ଅଛି ଚିତାବାଘ, ହନୁମାଙ୍କଡ଼, ଭାଲୁକ ବା ଭାଲୁ, ହାତୀ। ତାହେଲେ କିଏ ଥିଲେ ନା ଭାଲୁକ, ଭାଲୁ, ହେଲା। ବଣ ଅଦାଲତ ପ୍ରସଙ୍ଗରେ ମନ୍ତ୍ରୀ କିଏ ଥିଲେ ନା ଭାଲୁ ହିଁ ଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, सारे जहाँ से अच्छा, ଏଇ କବିତାଂଶରେ जहाँ ସେର ଅର୍ଥ କେଉଁଠି? ତାହେଲେ ଅପସନ ଅଛି ସାରା, ଭଲ, ଜଗତରେ, ଆମେ। ତାହେଲେ ସଠିକ ଉତ୍ତର ହେଇଯିବ ଜଗତରେ, ହେଲା, ଜଗତରେ। ତ ପିଲାମାନେ, जहाँ ସେର ଅର୍ଥ ହେଉଛି ଜଗତରେ। ବହୁତ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, सारे जहाँ से अच्छा हिंदुस्तां हमारा, ଏହି କବିତାର ଅଂଶ ଯେଉଁ କବିତାରୁ ଅଣାଯାଇଛି, ସେଇ କବିତାଟିଏ କିଏ ଲେଖିଥିଲେ? କିଏ ଲେଖିଥିଲେ? ଅପସନ ଅଛି ଗୋଦାବରୀଶ ମିଶ୍ର, ରାଧାନାଥ ରାୟ, କାନ୍ତ କବି ଲକ୍ଷ୍ମୀକାନ୍ତ, ମହମ୍ମଦ ଇକବାଲ। ତାହେଲେ ମହମ୍ମଦ ଇକବାଲ ହିଁ ଲେଖିଥିଲେ, ହେଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଲେଖିବା, ଦେଖିବା ଏଠି, ମହାରାଷ୍ଟ୍ର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଅପସନ୍ ଅଛି ମରାଠୀ, ତେଲୁଗୁ, ବଙ୍ଗଳା, ହିନ୍ଦୀ। ତାହେଲେ ମରାଠୀ ଭାଷାରେ କଥାବାର୍ତ୍ତା କରନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ନିମ୍ନ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟଟି ଆମ ରାଜ୍ୟକୁ ଲାଗିନାହିଁ? ଅପସନ୍ ଅଛି ବିହାର, ପଶ୍ଚିମବଙ୍ଗ, ରାଜସ୍ଥାନ, ମଧ୍ୟପ୍ରଦେଶ। ସଠିକ ଉତ୍ତର ହେଇଯିବ ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଚୋଲି ଘାଗରା ଆମ ଦେଶ କେଉଁ ଅଞ୍ଚଳର ପୋଷାକ? ତ ପିଲାମାନେ ପଢିଥିଲେ ରାଜସ୍ଥାନ ଅଛି ଅପସନ୍, ସମୁଦ୍ରକୂଳିଆ ଲୋକଙ୍କର, ବିହାର ରାଜ୍ୟର, ଉତ୍ତରପ୍ରଦେଶର। ତାହେଲେ ସଠିକ ଉତ୍ତର ହେଇଯିବ ରାଜସ୍ଥାନର। ପରବର୍ତ୍ତୀ ପ୍ରଶ୍ନ, ଧଉଲ ଫୁଲ ଷ୍ଟେସନ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ଝାଡ଼ଖଣ୍ଡ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ। ତାହେଲେ ସଠିକ ଉତ୍ତର ହେଇଯିବ ରାଜସ୍ଥାନ। ଧଉଲପୁର ଷ୍ଟେସନ କେଉଁ ରାଜ୍ୟରେ ଅବସ୍ଥିତ? ନା ରାଜସ୍ଥାନରେ ହିଁ ଅବସ୍ଥିତ। ତ ପିଲାମାନେ, ସାହିତ୍ୟର କିଛି ପ୍ରଶ୍ନ ଆମେ ଏ ଭିଡ଼ିଓରେ ଆଲୋଚନା କରିସାରିଛନ୍ତି। ନେକ୍ସଟ କ୍ଲାସରେ ଆମେ ସାମାଜିକ ବିଜ୍ଞାନର କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ତ ପିଲାମାନେ, ମୁଁ ଆଶା କରୁଛି ନିହାତି ଭାବରେ ତମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ତମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି। Thank you.